ଗପ ଭଲ ଲାଗିଲେ ଲାଇକ୍ କରନ୍ତୁ, ଗପଟିକୁ ଫରୱାର୍ଡ଼ କରନ୍ତୁ। ଆମ ଚ୍ୟାନେଲ ଓଡ଼ିଆ ଗପମୁଣିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆସନ୍ତୁ ଶୁଣିବା ବତିଶି ସିଂହାସନର ଚତୁର୍ଦ୍ଦଶ ପୁତ୍ତଳିକା ସୁନୟନା କଥା। ଚତୁର୍ଦ୍ଦଶ ଦିନ ପ୍ରଭାତରେ ରାଜା ଭୋଜ ପ୍ରସ୍ତୁତ ହୋଇ ସିଂହାସନ ନିକଟରେ ପହଞ୍ଚିବା ମାତ୍ରେ ପରବର୍ତ୍ତୀ ପୁତ୍ତଳିକା ସୁନୟନା ଉଭା ହୋଇ କହିଲା, ଆଗ ମୋଠୁ ମହାରାଜ ବିକ୍ରମାଦିତ୍ୟଙ୍କ ନ୍ୟାୟ ବିଚାର ଏବଂ ବୀରତ୍ୱର ଏକ କାହାଣୀ ଶୁଣନ୍ତୁ। ତାପରେ ବିଚାର କରି ଦେଖନ୍ତୁ ଆପଣ ଏହି ସିଂହାସନରେ ବସିବା ପାଇଁ କେତେ ଦୂର ଯୋଗ୍ୟ। ତାପରେ ଆରୋହଣ କରନ୍ତୁ। ମହାରାଜ ବିକ୍ରମାଦିତ୍ୟ ଜଣେ ନ୍ୟାୟ ବିଚାରକ, ପ୍ରଜାପାଳକ, ଦାନୀ, ତପସ୍ୱୀ ସ୍ୱଭାବର ବ୍ୟକ୍ତି ଥିଲେ। ଶିକାର ପ୍ରତି ମଧ୍ୟ ତାଙ୍କର ଯଥେଷ୍ଟ ଦୁର୍ବଳତା ରହିଥିଲା। ଥରେ ସେ ନିଜର କିଛି ସୈନ୍ୟଙ୍କୁ ନେଇ ଶିକାର କରିବା ପାଇଁ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଗୋଟିଏ ବାଘ ପଛରେ ଘୋଡ଼ା ଦୌଡ଼ାଇ ସେ ଅନେକ ଦୂରକୁ ଚାଲିଗଲେ। ସୈନ୍ୟ ସାମନ୍ତମାନେ ପଛରେ ରହିଗଲେ। ସେ ବାଘକୁ ଆକ୍ରମଣ କରି ଘାଇଲା କରିଦେଲେ। ବାଘ ଖୁବ୍ ହିଂସ୍ର ହୋଇ ଉଠିଲା, ଗର୍ଜନ ତର୍ଜନ କଲା। ବିକ୍ରମାଦିତ୍ୟ ତାକୁ ଗହଳ କୁଞ୍ଜ ଆଢ଼ୁଆଳରେ ଖୋଜୁଥିବା ସମୟରେ ସେ ତାଙ୍କର ପ୍ରିୟ ଘୋଡ଼ାକୁ ଆକ୍ରମଣ କରି ମାରିଦେଲା। ବିକ୍ରମାଦିତ୍ୟ ଦୁଃଖ ପ୍ରକାଶ କଲେ। ଥକ୍କା ମେଣ୍ଟାଇବା ପାଇଁ ନଦୀ କୂଳରେ ଥିବା ଝଙ୍କାଳିଆ ଗଛ ମୂଳେ ବିଶ୍ରାମ କଲେ। ସେ ଦେଖିଲେ ନଦୀ ଜଳରେ ଏକ ଶବ ଭାସୁଛି। ଦୁଇଜଣ ତାକୁ ଦୁଇ ପଟୁ ଧରି ଟଣା ଓଟରା କରୁଥାନ୍ତି। ଉଭୟେ ଶବଟିକୁ ନେବାକୁ ଜିଦ୍ ଧରି ଝଗଡ଼ା ଲାଗୁଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଜଟାଧାରୀ କାପାଳିକ ଥିଲା। ତା କାନ୍ଧରେ ଏକ ଥଳି ଏବଂ ବେକରେ ନରମୁଣ୍ଡ ମାଳ ଥିଲା। ଅନ୍ୟ ଜଣକ ଜଣେ ବେତାଳ ଥିଲା। କାପାଳିକ କହୁଥାଏ, ତୁ ଏ ଶବକୁ ଛାଡ଼ିଦେ, ମୁଁ ଏହାକୁ ନେଇ ତନ୍ତ୍ର ସାଧନା କରିବି। ଅନେକ ଅପେକ୍ଷା ପରେ ମୁଁ ଏ ଶବର ସନ୍ଧାନ ପାଇଛି। ତୁ ଏହାକୁ ଛାଡ଼ି ତୋ ବାଟରେ ଚାଲିଯା। ବେତାଳ କହୁଥାଏ, ନା, ମୁଁ ପ୍ରଥମେ ଏ ଶବକୁ ଦେଖିଛି। ମୁଁ ଏହାକୁ ଖାଇ ମୋର ଭୋକ ମେଣ୍ଟାଇବି। ଏହା ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର। ବରଂ ତୁ ଏହାକୁ ଛାଡ଼ି ଚାଲିଯାଇପାରୁ। ଦୁହିଁଙ୍କ ମଧ୍ୟରେ ଝଗଡ଼ା କ୍ରମଶଃ ବଢ଼ି ଚାଲିଲା। କେହି କାହା କଥା ମାନିବାକୁ ରାଜି ହେଉନଥାନ୍ତି। ଶେଷରେ ବିକ୍ରମାଦିତ୍ୟ ସେମାନଙ୍କ ପାଖକୁ ଯାଇ ପହଞ୍ଚିଲେ। କାପାଳିକ ବିକ୍ରମାଦିତ୍ୟଙ୍କୁ ଆସୁଥିବାର ଦେଖି କହିଲା, ଦେଖ, ଇଏ ଜଣେ ରାଜା। ସେ ସଠିକ୍ ନ୍ୟାୟ ବିଚାର ଦେଇପାରିବେ। ଚାଲ ତାଙ୍କୁ କହିବା, ସେ ଯେଉଁ ବିଚାର କରିବେ ତାହା ଆମେ ମାନିନେବା। ବେତାଳ କାପାଳିକର କଥା ଶୁଣି ରାଜି ହୋଇଗଲା। ଦୁହେଁ ବିକ୍ରମାଦିତ୍ୟଙ୍କ ନିକଟକୁ ଗଲେ ଏବଂ ନିଜ ନିଜର ଯୁକ୍ତି ବାଢ଼ିଲେ। ସେମାନଙ୍କ କଥା ଶୁଣି ବିକ୍ରମାଦିତ୍ୟ କହିଲେ, ତୁମେ ଦୁହେଁ ପ୍ରକୃତରେ କ'ଣ ଚାହଁ? କାପାଳିକ କହିଲା, ମହାରାଜ, ଆପଣ ତ ସବୁ କଥା ଶୁଣିଲେ। ଏବେ ବିଚାର କରି କୁହନ୍ତୁ, ଏ ଶବ ଉପରେ କାହାର ଅଧିକାର? ବିକ୍ରମାଦିତ୍ୟ କହିଲେ, ଦେଖ, ମୁଁ ଏବେ ମୋ ରାଜ୍ୟରେ ନାହିଁ ବା ସିଂହାସନରେ ଉପବେଶନ କରିନାହିଁ। ତଥାପି ଉପଯୁକ୍ତ ନ୍ୟାୟ ଦେବି। ତମେ ଦୁହେଁ ପ୍ରଥମେ କଥା ଦିଅ। ମୁଁ ଯାହା କହିବି ତାହା ଅକ୍ଷରେ ଅକ୍ଷରେ ପାଳନ କରିବ। ତା ଛଡ଼ା ଏଥିପାଇଁ ତୁମେ ଦୁହେଁ ମୋତେ କିଛି ନା କିଛି ଦେବ। କାପାଳିକ ଏବଂ ବେତାଳ ଦୁହେଁ ଯାକ ରାଜି ହୋଇଗଲେ। କାପାଳିକ ଗୋଟିଏ ଛୋଟିଆ ଥାଳି ବାହାର କରି କହିଲା, ଏହା ସାମାନ୍ୟ ଥଳି ନୁହେଁ, ଏହାର ଚମତ୍କାରିତା ରହିଛି। ଯେତେବେଳେ ଯେଉଁ ଦ୍ରବ୍ୟ ମାଗିବ ଏହା ସାଙ୍ଗେ ସାଙ୍ଗେ ଆଣି ପହଞ୍ଚାଇ ଦେବ। ଏଥିରେ ଆଦୌ ସନ୍ଦେହ ନାହିଁ। ବିକ୍ରମାଦିତ୍ୟ କପାଳିକ ଠାରୁ ଥଳି ଗ୍ରହଣ କଲେ। ବେତାଳ ଖଣ୍ଡିଏ କାଠ ଦେଇ କହିଲା, ଇଏ ସାଧାରଣ କାଠ ଖଣ୍ଡିଏ ନୁହେଁ, ଏହାର ବିଶେଷତ୍ୱ ରହିଛି। ଏହାକୁ ଘୋରି ତିଳକ କରି ଘେନିଲେ ମଣିଷ ଅନ୍ୟମାନଙ୍କ ଚକ୍ଷୁରୁ ଅଦୃଶ୍ୟ ହୋଇଯାଏ। ତାକୁ କେହି ଦେଖିପାରନ୍ତି ନାହିଁ। ଶତ୍ରୁମାନଙ୍କୁ ଅକ୍ଲେଶରେ ନିପାତ କରାଯାଇପାରେ। କେହି ଜାଣିପାରିବେନି ଯେ କିଏ କାହାକୁ ମାରିଲା। ବିକ୍ରମାଦିତ୍ୟ ବେତାଳଠାରୁ କାଠ ଖଣ୍ଡିକ ମଧ୍ୟ ଗ୍ରହଣ କଲେ ଏବଂ କହିଲେ, ତୁମେ ଦୁହେଁ ଏହି ଶବକୁ ନେଇ ଝଗଡ଼ା କରୁଛ। ମୋ ମତରେ ଆବଶ୍ୟକତାର ଗୁରୁତ୍ୱ ବୁଝି ଏହା ଉପରେ ଅଧିକାର ସାବ୍ୟସ୍ତ କରିବା ଦରକାର। ବେତାଳକୁ ଲକ୍ଷ୍ୟ କରି କହିଲେ, ତମେ ଭୋକିଲା, ତମର ଖାଦ୍ୟ ଦରକାର। ମୁଁ ଯଦି ତୁମକୁ ଏହାଠାରୁ ଅଧିକ ପରିମାଣର ଖାଦ୍ୟ ଯୋଗାଇ ଦିଏ, ତେବେ ତମେ ଖୁସି ହେବ ତ? ବେତାଳ କହିଲା, ହଜୁର, ମୋତେ ପେଟ ଭରା ଖାଦ୍ୟ ମିଳିଗଲେ ମୋର ଆଉ କିଛି କହିବାର ନାହିଁ। ବିକ୍ରମାଦିତ୍ୟ ତାକୁ କହିଲେ, ଏଇ ଦେଖିପାରୁଛ, ସେ ଗଛ ମୂଳେ ମୋର ପ୍ରିୟ ଘୋଡ଼ାଟି ମରିପଡ଼ିଛି। ଏ ଶବ ଅପେକ୍ଷା ସେଇ ଘୋଡ଼ାଠାରୁ ତମେ ଅଧିକ ଖାଦ୍ୟ ପାଇପାରିବ। ଯାଅ, ତାକୁ ଖାଇ ତମର ଭୋକ ପ୍ରଶମନ କର। ବେତାଳ ଖୁସି ହୋଇଗଲା। ପ୍ରକୃତରେ ମଣିଷର ଶବ ଅପେକ୍ଷା ଘୋଡ଼ା ମାଂସ ତା ପାଇଁ ଅଧିକ ସ୍ୱାଦିଷ୍ଟ ଥିଲା। ଏଣୁ ସେ ଆଉ ଶବ ପ୍ରତି ଲୋଭ ନ କରି ଘୋଡ଼ା ଆଡ଼କୁ ଚାଲିଲା। ତା
ତାପରେ ବିକ୍ରମାଦିତ୍ୟ କାପାଳିକକୁ କହିଲେ, ମୁଁ ଜାଣେ ତମର ତନ୍ତ୍ର ସାଧନା ପାଇଁ ଏ ଶବ ନିହାତି ଆବଶ୍ୟକ। ଏବେ ତମେ ତାହାକୁ ନେଇ ତମ କାର୍ଯ୍ୟରେ ଆଗେଇ ଯାଅ। କାପାଳିକ ମଧ୍ୟ ବିକ୍ରମାଦିତ୍ୟଙ୍କ ବିଚାରରେ ସନ୍ତୁଷ୍ଟ ହୋଇ ଶବକୁ ନେଇ ଚାଲିଗଲା। ତାପରେ ବିକ୍ରମାଦିତ୍ୟ ଥଳିକୁ ଖାଦ୍ୟ ମାଗି ପେଟ ଭରି ଖାଇଲେ। ରାତ୍ରି ଘେନି ଆସିଲା। ଜୀବଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମୋହିନୀ କାଠକୁ ତିଳକ କରି ଲଗାଇଲେ ଏବଂ ଅଦୃଶ୍ୟ ଅବସ୍ଥାରେ ଗଛ ମୂଳରେ ରାତ୍ରି କଟାଇଲେ। ସକାଳ ହେବା ମାତ୍ରେ ତାଙ୍କ ଦୁଇ ବେତାଳଙ୍କୁ ଡାକି ନିଜ ରାଜ୍ୟ ଅଭିମୁଖେ ଯାତ୍ରା କଲେ। ରାସ୍ତାରେ ଜଣେ ଭିକାରୀ ସହିତ ସାକ୍ଷାତ ହେଲା। ସେ ଖୁବ୍ ଭୋକିଲା ଅବସ୍ଥାରେ ଥିଲା। ବିକ୍ରମାଦିତ୍ୟ ଭିକାରୀକୁ ଚମତ୍କାରୀ ଥାଳିଟି ଦାନ କରିଦେଲେ। ଏବେ କହନ୍ତୁ ଭୋଜରାଜ, ଆପଣ କ'ଣ ନିଜକୁ ମହାରାଜ ବିକ୍ରମାଦିତ୍ୟଙ୍କ ସହିତ ସମକକ୍ଷ ବୋଲି ଭାବୁଛନ୍ତି? ତେବେ ସିଂହାସନରେ ଆରୋହଣ କରନ୍ତୁ। ଏହା କହି ସୁନୟନା ଚୁପ୍ ହୋଇଗଲା। ଭୋଜରାଜ କ'ଣ କରିବେ ଚିନ୍ତା କରୁ କରୁ ମହଲରେ ଯାଇ ପହଞ୍ଚିଲେ। ବତିଶି ସିଂହାସନର ଚତୁର୍ଦ୍ଦଶ ପୁତ୍ତଳିକା ସୁନୟନ କଥାଟି ସମାପ୍ତ ହେଲା। ଧନ୍ୟବାଦ। End of the video. Please like, share and subscribe. Thank you for watching.